ଅନୁଚିନ୍ତା। ହଁ କଣ ହଉଛି ଅନୁଚିନ୍ତା? ଦ ଅନୁଚିନ୍ତା ଟା କଣ? ତ ଅନୁଚିନ୍ତା ହଉଛି ଅନୁଚିନ୍ତା ଟା ହଉଛି ଏଇଆ କି ଗୀତାରେ କୁହାଯାଇଛି କଣ କୁହାଯାଇଛି? କର୍ମେଣ ବାଧିକରସ୍ତୁ ମାଂ ଫଳେଷୁ କଦାଚ। ଓକେ ତ ହ୍ୟାଲୋ ହାय ନମସ୍କାର ମୋର ଭାଇ ଭଉଣୀ ଆଉ ବଡ଼ ଭାଇଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ତ ପାଖାପାଖି ଆର ସପ୍ତାହ ମଧ୍ୟ ବ୍ଲଗ୍ ଆସିପାରୁନି। ତ ବ୍ଲଗ୍ କ'ଣ ପାଇଁ ଆସିପାରୁନି ବ୍ଲଗ୍ ସେଇଟା ଆମର ମିଷ୍ଟର ଗଡ଼ ଭାଇ କହିବେ। ତ ଏଠି ଆମ ପାଖରେ ଅଛନ୍ତି ମିଷ୍ଟର ଦୀପକ ସେନାପତି। ତ ଆପଣମାନେ ବ୍ଲଗ୍ରେ ଜାରି ରୁହନ୍ତୁ। ତ ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ ହେବ କାରଣ ଆଜି ହେବାକୁ ଯାଉଛି ଓଡ଼ିଶାର ଫେମସ୍ ଦହି ପଖାଳ ଟାଣା ନା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆମର ବହୁତ ଦିନ ପରେ ଆଜି ଗୋଟେ ଦହି ପଖାଳ ବ୍ଲଗ୍ ଆସିବା ଯାଉଛି। ଆକ୍ଚୁଆଲି କାରଣଟା ହେଉଛି ଅଲଗା। ଏତେ ଗରମରେ କେହି ମଙ୍ଗୁନଥିଲେ ରୋଷେଇ କରିବାକୁ। ତ ଆଜି ଆମେ ଏତେ ଦିନ ପରେ ଗୋଟେ ନୂଆ ପଙ୍ଖା କିଣିଛୁ। ସେଇ ଦିନଠୁ ଆଉ ଖରା ହିଁ ହେଉନି। ନୂଆ ପଙ୍ଖା ଆଣିଥିବା ଏହି ଖୁସିରେ ଆଜି ଆମର ନେକ୍ସଟ ଗୋଟେ ଆଇଟମ୍ ବନା ହେଉଛି। ସେଇଆ କହିବାକୁ ଚାହୁଁଥିଲି, ଏତେ ଦିନର ଗ୍ୟାପ୍କୁ ଆପଣ ମ୍ୟାନେଜ୍ କରିବେ। ଧନ୍ୟବାଦ। ଧନ୍ୟବାଦ। ତ ଏବେ ଆମର ସବୁ ରୋଷେଇଆ କାର୍ଯ୍ୟକ୍ରମ ଚାଲିଛି। ତ ଆଜିର ଆଇଟମ୍ କ'ଣ ହେବ ସେଟା ଆମର ମିଷ୍ଟର ପଣ୍ଡା ଭାଇ କହିବେ। ପଣ୍ଡା ଭାଇ ଆଜି ଆମର ଗୋଟେ ଏଡ଼େ ବଡ଼ ବ୍ଲଗ୍ ହେଉଛି ମାନେ କହିଲା ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ ବନା ହେଉଛି। ତ କ'ଣ ହେବ ଆଜି କୁହ ତମେ ଆଇଟମ୍? ଆଜି ଦହି ପଖାଳ, ହଁ ମାଛ ଭଜା, ହଁ ଅଣ୍ଡା ଭୁଜିଆ, ହଁ ବାଇଗଣ ଭଜା, 4 ଶାଗ ଭଜା, 5 ପାମ୍ପଡ଼, 6 ଆଚାର, 7 ବାସ୍। ଆଉ କିଛି ନାହିଁ ଭାଇ? ବଢି ଚୁରା ଅଛି ଭାଇ? ଆମ୍ବ ବଢି ଚୁରା ବି ଅଛି ନା? ବଡ଼ିଚୁରା। ଲଟ୍ସ ଅଫ୍ ଆଇଟମ୍ ଆଜି ହବ। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ହିୟର କମ୍ସ ଆୱାର ଦୀପକ ସେନାପତି ଦ ଲେଜେଣ୍ଡ। ମିଷ୍ଟର ପଣ୍ଡା ବ୍ରୋ, ଆଜ୍ଞା। ଆମର ଏବେ ଟିକେ ଆମେ କଣ୍ଟିନ୍ୟୁ ରହିପାରୁନେ ଆମର ୟୁଟ୍ୟୁବରେ ଭିଡ଼ିଓ ଟିକେ କମ୍ ଆସି। କ'ଣ ପାଇଁ କମ୍ ଆସିବ ଯେ ଆପଣ ଟିକେ କହିପାରିବେ ଆମ ଦର୍ଶକମାନଙ୍କୁ? ଆମର ଯେହେତୁ ଆମେ ବ୍ଲଗ୍ ବନଉଛେ ଟାଇମ୍ ପାସ୍ ପାଇଁ ଗୋଟେ ବନଉଛେ ବ୍ଲଗ୍, କିନ୍ତୁ ଆମର ତ ପରମାନେଣ୍ଟ ଆମେ ତ ଚାକିରି କରିଛେ। ବାଃ ତ ପ୍ରଥମେ ତ ଆମେ ଚାକିରିକି ଧ୍ୟାନ ଦେବା ଦରକାର। ନାଇସ୍। ତ ଯେହେତୁ ପ୍ରାଇଭେଟ କମ୍ପାନୀରେ ଚାକିରି, ତ ସିଫ୍ଟ ସେଡ୍ୟୁଲ୍ ବି ସେଇ ହିସାବରେ ହବ। ତ ସିଫ୍ଟ ସେଡ୍ୟୁଲ୍ ହିସାବରେ ଆମେ ଟିକେ ଆମର ମେଳଜୁଳ ଖାଉନୁ, ସେଥିପାଇଁ ଆମେ ଟିକେ ଟାଇମ୍ ଦେଇପାରୁନୁ। ଦ୍ୟାଟ୍ସ ହ୍ୱାଇ ଆମେ ଏକ୍ସଟ୍ରିମଲି ସରି। ତ ଯାହା ବି ଭିଡ଼ିଓ ପଡ଼ୁଛି ତ ମୁଁ ୟୁଟ୍ୟୁବ ଚେକ୍ କରୁଥିଲି। ତ ପାଖାପାଖି 82% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ପତ୍ର ଦରକାର ନାହିଁ। ହାଲକା ହାତ ନେଇକି ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇବାକୁ ପଡ଼ିବ ନା କ'ଣ ଭାଇ? ତ ସେତିକି ମଧ୍ୟ ଲୋକ କରିବାକୁ ଚେଷ୍ଟା କରୁନାହାନ୍ତି କି କରୁନାହାନ୍ତି। ଆମକୁ କେତେ କଷ୍ଟ ହେଉଛି ନା। ଆଉ ଗରମରେ ଆମେ କରୁଛେ ନା ନାଇଁ? ସେଇପାଇଁ ଗଡ଼ ଭାଇ ଆମର ନୂଆ ଫ୍ୟାନ୍ ଗୋଟେ ଆଣିଲେ ଯାଇକି, ତଥାପି କିଛି ଫରକ ପଡ଼ୁନି ଆମ ଦର୍ଶକମାନଙ୍କୁ। କ'ଣ ପାଇଁ ଏଭଳିଆ ଆମ ଉପରେ ଅତ୍ୟାଚାର ଚାଲିଛି? ଆମକୁ ବି ମୋଟିଭେସନ୍ ଦରକାର ନା କ'ଣ ଭାଇ? ହଁ। ତ ଏବେ ଆମର ବଡ଼ି ଭଜା କାର୍ଯ୍ୟକ୍ରମ ଚାଲୁ ହେଇଛି। ସେ ମିଷ୍ଟର ଗଡୁ ଭାଇ ଆଜି ଆମର ଛୋଟ ଗ୍ୟାସ୍ ଗୋଟେ ଆସିଯାଇଛି, କାରଣ ଆଜି ବହୁତ ସାରା ଆଇଟମ୍ ହେବାର ଅଛି। ସେଥିପାଇଁ ଟାଇମ୍ ହେବ କି ନାହିଁ ରୋଷେଇଆଙ୍କୁ ଦେଖିଦିଅନ୍ତୁ ଆଉ ତାଙ୍କ ବଡ଼ି ଭଜା ଷ୍ଟାଇଲ୍ଟାକୁ ବି ଦେଖିଦିଅନ୍ତୁ। ବସିକି ବହୁତ ଆରାମରେ ବଡ଼ି ଭାଜୁଛନ୍ତି। ତ ଏବେ ଆମର ବଡ଼ି ଭଜା ସରିଗଲା। ରୋଷେଇଆ ବଡ଼ି ଭାଜୁଛନ୍ତି ମନ ଦେଇକି। ତ ଏବେ ଆମର କଟା ହେଇଥିବା ଗୋଲ ଗୋଲ ବାଇଗଣକୁ ମ୍ୟାରିନେସନ୍ କରାଯାଉଛି। ଏଇଟା ମ୍ୟାରିନେସନ୍ କୁହନ୍ତି ତ ବରାବର। ତା ଦେହରେ ହାଲକା ହଳଦୀ, ତା ସହିତ ଲୁଣ ପଡ଼ି ତାକୁ ମଧ୍ୟ ଗୋଳା ଯାଉଛି। ହେଲ୍ପର ଅଛନ୍ତି ମିଷ୍ଟର ବି ପଣ୍ଡା ବ୍ରୋ। ପଣ୍ଡା ଭାଇ କିଛି କୁହ। ଆଜି ଆମର ଓଡ଼ିଶାର ସ୍ପେଶାଲ ଖାଦ୍ୟ ହେଉଛି। ସ୍ପେଶାଲ ଖାଦ୍ୟ ଏବେ ଆମର ବାଇଗଣଟା ଛଣା ଚାଲିଲା। ହାଲକା ଫୁଲକା ବାଇଗଣ ପଡ଼ିଲା। ବାଇଗଣକୁ ପୁରା ମ୍ୟାରିନେସନ୍ କରି ରଖା ହେଇଥିଲା। ଏବେ ସେ ଛଣା ଚାଲିଲା। ତ ଏବେ ଆମର ବାଇଗଣ ଭଜା ପୁରା ସରିଯାଇଛି। ଆପଣମାନେ ବାଇଗଣର ଜଷ୍ଟ କଲର୍ ଦେଖିପାରୁଥିବେ। ତ ଏବେ ଆମର ତେଲ ଗରମ ହେଉଛି। ଏବେ ଆମର ମିଷ୍ଟର ହେଲ୍ପର ମିଷ୍ଟର ବି ପଣ୍ଡା ଭାଇ ମାଛକୁ ଛାଣିବାରେ ବ୍ୟସ୍ତ। ହାଲକେଇକି ତେଲରେ ମାଛକୁ ପକେଇଦେଲେ, ଆଉ ଗୋଟେ ପିସ୍ ମଧ୍ୟ ପକେଇଦେଲେ। ତ ଏବେ ଆମର ଏଇ ଯୋଉ ଚର୍ଚଣ ରେଡି ହେଇଗଲା। ତ ଆଜି ବେଶୀ
ମାଛ ସମସ୍ତେ ଖାଆନ୍ତିନି ତ ସେଇପାଇଁ ମାଛ ଅଳ୍ପ ଆସୁଛି। ତ ଏଠି ବାଇଗଣ ଭଜା ବି ମଧ୍ୟ ରହିଛି। ଦେଖିବା ଆଗକୁ କ'ଣ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆଉ ଅଛି। ତ ଆମର ସେଠି ଭଜା ଭଜିର ସବୁ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ମିଷ୍ଟର ଦୀପକ ସେନାପତି ମୁଢ଼ିକି ନେଇକି ପଳେଇ ଆସୁଛନ୍ତି। ଦେଖିପାରୁଥିବେ ଆପଣ ମୁଢ଼ି ମିକ୍ସଚର। ଦୀପକ ସେନାପତି ଆପଣଙ୍କୁ କ'ଣ ଏତେ ଭୋକ ଲାଗିଲା? ଆପଣ ଭୋକ ସମ୍ଭାଳି ପାରୁନାହାନ୍ତି, ଲାଷ୍ଟ ମୁଢ଼ି ମିକ୍ସଚର ସବୁ ବନେଇକି ନେଇ ଆଇଲେଣି। ନା ତା ଦେହ କ'ଣ ଅଛି କିଛି ନାହିଁ। ଏଇଟାକୁ କୁହନ୍ତି ହେଲ୍ଥି ବଡି ନା କ'ଣ ସାଉଣ୍ଡ ବଡି? ହେଲ୍ଥି ହେଲ୍ଥି ୟେସ୍ ହେଲ୍ଥି। କ'ଣ ହେଇକି କୁହ? ନାଇଁ କିଛି କହିବେନି, ଠକି ଦେବେ। ମୋର ନାଇଟ୍ ସିଫ୍ଟ ଚାଲିଥିଲା, ହଁ ନାଇଟ୍ ସିଫ୍ଟ କରିକି ଆସିଛି ମୁଁ। ଟକା ନାଇଟ୍ ସିଫ୍ଟ କରିକି ତଥାପି ସକାଳୁ ଆସିକି ଗାଧା ବାଧା କରିକି ମତେ ଏତେବେଳେ ଯାଏଁ ଶୁଆଇ ଦେଇନାହାନ୍ତି। ଦେଖୁଛନ୍ତି ଆପଣଙ୍କ ପାଇଁ କେତେ କଷ୍ଟ କରୁଛୁ ଆମ ମାନେ। ରାତି ସିଫ୍ଟ କରିକି ଆମ ଭାଇ ଦେଖ କେ ଭଳିଆ ଚାହିଁଛନ୍ତି। ରାତିରେ 8 ମୋ ଘଣ୍ଟା ଆଖି ପୁରା ତଳ ଖଟିଛନ୍ତି। କଳା ପଡିଗଲାଣି। ଭାଇ କୁछ ज्यादा नहीं हो गया। ତ ପଣ୍ଡାଙ୍କର ଆକ୍ଚୁଆଲି ପଣ୍ଡାଙ୍କର ଏବେ ବାହା ହେବାର ଅଛି, ତ ସେଇପାଇଁ ସେ ଟିକେ ଏବେ ସ୍କିନ୍ ପ୍ରତି ବହୁତ ଧ୍ୟାନ ଦଉଛନ୍ତି। ତ ଯଦି ଆପଣଙ୍କ ନଜରରେ କେହି ସୁନ୍ଦର ସଂସ୍କାରୀ ଆଉ ଗୋଟେ କ'ଣ ସୁଶୀଳି ନା କ'ଣ ଥିବ ଏଟା ସୁଶୀଳ ଝିଅ ଯଦି କେହି ଅଛନ୍ତି, ସୁନ୍ଦର ତ ନା ସୁନ୍ଦରୀ? ସୁନ୍ଦର ନା ସୁନ୍ଦର ସେ ଯାହା ବି ହଉ ଅଛି ଯଦି ଆମକୁ କମେଣ୍ଟରେ ଜଣେଇବେ। ମୁଁ ଗୋଟେ କଥା କହିବି କହ। ଆଜିର ଅନୁଚିନ୍ତା ହଁ କ'ଣ ହଉଛି ଅନୁଚିନ୍ତା? ଅନୁଚିନ୍ତାଟା କ'ଣ? ଅନୁଚିନ୍ତା ହଉଛି ଅନୁଚିନ୍ତାଟା ହଉଛି ଏଇଆ କି ଗୀତାରେ କୁହାଯାଇଛି କ'ଣ କୁହାଯାଇଛି? କର୍ମେଣ ବାଧିକରସ୍ତୁ ମାଂ ଫଳେଷୁ ପଦାର୍ଥ। ୱାଓ ତାର ମାନେଟା ତ ଓଡିଆରେ ଶୁଣ। ଆରେ ରୁହ ତମେ ଯାହା କହିଲ ସେତିକି ତ ବୁଝିପାରୁନି ମୁଁ। ସେଇଥିପାଇଁ ତ ମୁଁ ତମକୁ ଓଡିଆରେ ବୁଝେଇବି। ହଉ କୁହ ତା ମାନେଟା କୁହ। ତା ମାନେ ହଉଛି ଭଗବାନ କହିଛନ୍ତି କର୍ମ କରିଚାଲ, କର୍ମ କରିଚାଲ, ଫଳକୁ କେବେ ଆଶା କର। ନାଇସ୍। କାରଣ ଫଳ ତ ଫଳ ଦୋକାନରେ ମିଳିବ। ଏଟା ବି କୁହାଯାଇଛି ଗୀତାରେ। ଆଉ କ'ଣ ଫଳ ତ ସବୁ ଫଳ ଦୋକାନରେ ମିଳିବ, ଆମ୍ବ ପଣସ। ତ ଏତେ ଦିନର ଆମର ବ୍ଲଗ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗରେ ଗୋଟେ ନୀତି ଶିକ୍ଷା ଆମ ଭାଇ ଦେଇଛନ୍ତି। ତ ଆଶା କରୁଛୁ ଏଇଭଳିଆ ନୀତି ଶିକ୍ଷା ଆପଣଙ୍କୁ ସବୁ ବ୍ଲଗରେ ଗୋଟେ ଗୋଟେ ଦେଖିବା ପାଇଁ ମିଳିବ। ଯାହା ବି ହଉ। ତ ଫାଇନାଲି ଏବେ ଆମର ଦହି ପଖାଳ ପାଇଁ ଆମର ଛୁଙ୍କ ମରା କାର୍ଯ୍ୟକ୍ରମ ଚାଲିଛି। ତେଲରେ ହାଲକା ଜିରା ଆଉ କଞ୍ଚା ଲଙ୍କା ପକେଇ ଦିଆଗଲା। ତାପରେ ଏବେ ଆମର ରୋଷେଇଆ ମିଷ୍ଟର ଗଡୁ ଭାଇ କହିବେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ପଡ଼ିବ ତା ଦେହରେ। ଏବେ ଟିକେ ହାଲକା ଭୃଷୁଙ୍ଗା ପତ୍ରକୁ ମଧ୍ୟ ତେଲରେ ପକା ଦିଆଗଲା। ତ ଏବେ ଛୁଙ୍କକୁ ନେଇ ଆଗରୁ ଗୋଳା ଯାଇଥିବା ପଖାଳ ଭାତରେ ହାଲକା ଦହି ପଡ଼ିଥିଲା, ତା ଦେହରେ ଏଇଟାକୁ ପକେଇ ଦିଆଗଲା। ତ ଫାଇନାଲି ଆମର ଏବେ ସବୁ ରୋଷେଇବାସ ସରିଯାଇଛି। ତ ଏବେ ଆମର ବଡ଼ା ବଡ଼ି କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ତ ଭାଇମାନେ ଏବେ ସବୁ ଅଛନ୍ତି। ତ ଏବେ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଗୋଟେ ଗୋଟେ କରି କହିବେ ଆମର ମିଷ୍ଟର ଦୀପକ ସେନାପତି। ସେ ଏବେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେଇଛି। ଦୀପକ ସେନାପତି ଏବେ କୁହନ୍ତୁ ଆମର ଏତେ ଦିନର ଅପେକ୍ଷା ପରେ ଆଜି ଆମର ଭ୍ଲଗ୍ ଆସିଛି। ତ ଏବେ ଆମର କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ହେଲା ଦହି ପଖାଳ, ଶାଗ ଭଜା, ବଡି ଚୁରା, କାକୁଡି, ରୋହି ମାଛ ଭଜା, ଆମ୍ବ, ଅଣ୍ଡା ଭୁଜିଆ, ବାଇଗଣ ଭଜା। ତ ଏବେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ? କ'ଣ କହିବେ, ଆଜି ଆମ ପଖାଳ ଦିବସର ପଖାଳଟା ଆମର ପେଣ୍ଡିଂ ଥିଲା। ଏ ରେସିପି ବହୁତ ବଢ଼ିଆ ରେସିପି, ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତେ ଖୁଆନ୍ତୁ, ସାଙ୍ଗସାଥି ଡାକିକି ଖୁଆନ୍ତୁ। ତ ଏବେ ଆମେ ଯିବା ମିଷ୍ଟର ରୋଷେଇଆ ମିଷ୍ଟର ପଣ୍ଡାଙ୍କ ପାଖକୁ। ପଣ୍ଡା କ'ଣ ଆଜି ଆପଣଙ୍କର ରାୟ ରହୁଛି? ଆମ ଏତେ ସାରା ଯେଉଁ ରୋଷେଇ କଲେ ତା ପ୍ରତି କ'ଣ ରାୟ ରହୁଛି, କ'ଣ କହିବେ ଆପଣ? ଏଇଭଳି ଯେଉଁ ଗରମ ହେଉଛି ଖରା ଦିନରେ, ଆଉ ତା ଖରା ସାଙ୍ଗକୁ ଏଇ ଦହି ପଖାଳ ଆଉ ଏଇ ଯେଉଁ ସାଇଡ୍ ଆଇଟମ୍ ଅମୃତ ସମାନ। ଆପଣମାନେ ବି ରୋଷେଇ କରନ୍ତୁ, ଏଇଭଳି ଖାଆନ୍ତୁ ଏବଂ ଆରାମରେ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଘଣ୍ଟିଟାକୁ ବଜେଇଦେବେ। ଘଣ୍ଟି ଆରାମସେ ସେ ପହଞ୍ଚେଇଦେବେ। ଠିକ୍ ଅଛି, ତ ଏବେ ଆମେ ଯିବା ଆମର ମେନ୍ ମିଷ୍ଟର ଗଡ଼ ଭାଇଙ୍କ ପାଖକୁ। ତ ଗଡ଼ ଭାଇଙ୍କର କ'ଣ ରାୟ ରହୁଛି, ସେ ତ ଏବେ ଆଉ ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ପଚାରିଦେବା କ'ଣ ହବ। ଗଡ଼ ଭାଇ, ଆପଣ ଆଜି ଏତେ କଷ୍ଟ କରି ସକାଳୁ ଆମ ପାଇଁ ଦହି ପଖାଳ ଏସବୁ ବନେଇଲେ, ଆପଣ କ'ଣ ରାୟ ରହୁଛି ଆମ ଭିଡ଼ିଓ? ରାୟ କିଛି ନାହିଁ, ଆପଣମାନେ ଦେଖନ୍ତୁ, ବନାନ୍ତୁ ଏବଂ ଘରେ କରିକି ଖାଆନ୍ତୁ, ଏଇଆ କହିବାକୁ ଚାହେଁ। ତ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଦହି ପଖାଳ, ଗରମରେ ଖାଆନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ତ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି କିଛି ବି ପାର୍ଟ ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ। ରହୁଛୁ, ଧନ୍ୟବାଦ। ତ ଏବେ ଆମେ ମାନେ ଖାଇସାରିଲେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।